ଜୟ ଜଗନ୍ନାଥ, ନମସ୍କାର। ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ ଆମର ଆଜି ସକାଳଟି ବିରି ଚକୁଳିରୁ ଷ୍ଟାର୍ଟ ହେଇଛି, ଯାହାକି ମୁଁ ଏବେ ବିରି ଚକୁଳି କରିବା ପାଇଁ ଷ୍ଟାର୍ଟ କରିଛି। ଆମର ଏବେ ଟିଫିନ୍ ଖାଇକି ତ ବର୍ତ୍ତମାନ ଯିବେ ମାର୍କେଟ, ତ ସେଇଥିପାଇଁ ମୁଁ ଟିଫିନ୍ ରେଡ଼ି କରିଦେଉଛି ଜଲ୍ଦି ଜଲ୍ଦିରେ। ତ ଏଇଠି ଦେଖିପାରୁଥିବେ ଆମର କ୍ରିଷ୍ଣା ବେଟା ଆସିକି କହୁଛି, ମାନେ ପ୍ଲେଟ୍ ଦିଅ, ସେ ପ୍ଲେଟ୍ରେ ସେ ପିଠା ଖାଇବ। ସେଇଥିପାଇଁ ସେ ମୋତେ ଅଳି କରିକି ମାଗୁଛି। ତ ଦେଖିପାରୁଥିବେ ସେ କେମିତି ହେଉଛି। ତ ଫ୍ରେଣ୍ଡ, ସେପଟେ ଆପଣମାନେ ଦେଖିପାରୁଥିବେ ଆମର କ୍ରିଷ୍ଣା ବାବୁ ପ୍ଲେଟ୍ଟି ପାଇକି କେତେ ଖୁସି। ତ ମୁଁ ବର୍ତ୍ତମାନ ତାକୁ ଚକୁଳି ପିଠା ଦେଇଦେଲି, ସେ ଏବେ ଚକୁଳି ପିଠା ଖାଇବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସେ ଏବେ କେମିତି ଚକୁଳି ପିଠା ଖାଉଛି। ସେ ନୋଇକି ଖାଉଥିଲା। ତ ଏବେ ଆମର ବର୍ତ୍ତମାନ ସେ ଯାଇକି ଚେୟାର ଉପରେ ବସିବ। ତ ଏପଟେ ଆମର ହିରୋ ବାବୁ ଚେୟାର ଉପରେ ବସି ସାରିଲାଣି। ତ ଚେୟାର ଉପରେ ବସିକି ସେ ଚିନି ଆଣ୍ଡ ଚକୁଳି ପିଠା ଖାଇସାରିଲାଣି। ତ ମୁଁ ଏପଟେ ଭାବିଲି କି ଟୁଇଁ ବେବି ପାଇଁ କିଛି ଚକୁଳି ଆଣ୍ଡ ଚିନିକୁ ନେଇକି ମୁଁ ତାଙ୍କୁ ଦେଇଦିଏ, କାହିଁକିନା ସେ ଖାଇସାରିଲା ପରେ ବର୍ତ୍ତମାନ ମାର୍କେଟ ବାହାରି ଯିବେ। ତ ମୁଁ ତାଙ୍କୁ ଏପଟେ ଚିନି ଆଣ୍ଡ ଚକୁଳି ପିଠାକୁ ଖାଇବା ପାଇଁ ଦେଇଦେଲି। ତ ଏପଟେ ସେ ତାଙ୍କର ଖାଇବାରେ ବ୍ୟସ୍ତ, ତ ସେପଟେ ତାଙ୍କର ଖାଆନ୍ତୁ। ତ ଏପଟେ ମୁଁ ଭାବିଲି କି ମୁଁ ବି କିଛି ଖାଇନିଏ। ଚିକେନ୍ ଆଉ ମୁଢ଼ି ବସିକି ମୁଁ ଏବେ ବର୍ତ୍ତମାନ ଖାଉଛି। ମୁଁ ଖାଇସାରିଲା ପରେ ଏପଟେ ଦେଖିଲି କି ଆମର ଭାଇ ଆଣ୍ଡ ନାନୀ ଆସିକି ପହଞ୍ଚିଗଲେ, ଯାହାକି କ୍ରିଷ୍ଣାର ପିଇସା ଆଣ୍ଡ ପିଇସି। ତ କ୍ରିଷ୍ଣା ଏବେ ଯାଇକି ଆମର ଦେଖୁଛି ତାଙ୍କ ପିଇସି କ'ଣ ଆଣିଛନ୍ତି ତା ପାଇଁ। ତ ଏପଟେ ସେ ବ୍ୟାଗ୍ଟିକୁ ନେଇକି ପଳେଇ ଆସିଲା ସେ ଖାଇବ ବୋଲି। ତ ଏପଟେ ତା ପିଇସି ତାକୁ ନେଇକି ଆସୁଛନ୍ତି। ତ ଆସିକି ସେ ତାଙ୍କ ପିଇସିକୁ ବସିବା ପାଇଁ ନ ଦେଇକି ସାଙ୍ଗେ ସାଙ୍ଗେ କହିଲା କି ମୋ ଚକୋଲେଟ୍ଟି ଛଡ଼େଇ ଦିଅ, ମୁଁ ଖାଇବି। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଆସିକି ଯାତ୍ରାରେ ପହଞ୍ଚି ଯାଇଛୁ। ଆମ ଗାଁ ପାଖରେ ଏଇଠି ଆମର ଯାତ୍ରା ହେଉଛି। ତ ମୁଁ ନାନୀ ଆଣ୍ଡ ଭାଇଙ୍କୁ କଲ୍ କରିକି କହିଥିଲି କି ଆସ, ଆଜି ଆମ ଗାଁ ପାଖରେ ଯାତ୍ରା ହେଉଛି, ଯେଉଁଠିକୁ ଆମେ ବୁଲିବା ପାଇଁ ଯିବା। ତ ସେ ଆସିଥିଲେ। ତ ଆମେ ସାଙ୍ଗ ହେଇକି ବର୍ତ୍ତମାନ ବାହାରିକି ଆସିଗଲୁ ଯାତ୍ରାକୁ। ତ ଦେଖିପାରୁଥିବେ ଫ୍ରେଣ୍ଡ, ସେଇଠି କେତେ ଭିଡ଼ ଅଛି, ବହୁତ ଭିଡ଼, ପ୍ରବଳ ଭିଡ଼ ଯାତ୍ରାରେ। ତ ନାନୀ କହିଲେ କି ଆମେ ଚାଲ ଏବେ ବାରମଜା ଖାଇବା। ତ ଆମେ ବର୍ତ୍ତମାନ ବାରମଜା ଖାଇବା ପାଇଁ ଆସିଛୁ। ତ ଦେଖିପାରୁଥିବେ ବାରମଜା ଆମେ ଏବେ ନେଇକି ଯିବୁ ଆଣ୍ଡ ଖାଇବୁ। ତ ବାରମଜା ଖାଇସାରିଲା ପରେ ଆମେ ଆଉ ଗୋଟେ ଦୋକାନକୁ ମଧ୍ୟ ଗଲୁ, ଯେଉଁଠିକି ବହୁତ ସାରା ଜିନିଷ ଥିଲା, ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା। ଏପଟେ ଦେଖିପାରୁଥିବେ କେତେ ସାରା ଜିନିଷ, ବହୁତ ଲୋକ, ପ୍ରବଳ ଭିଡ଼। ତ ଫ୍ରେଣ୍ଡସ୍, ସେପଟେ ଆମର ଜୋତା ଦୋକାନ ବି ଆସିଯାଇଛି। ତ ଦେଖିପାରୁଥିବେ ଆମର କ୍ରିଷ୍ଣା ଆଣ୍ଡ ଭାଇ ଆସିକି ସେ ମନ୍ଦିର ପାଖରେ ଥିଲେ। ଏଇ ଯାତ୍ରା ସାଇଡ଼୍ରେ ହିଁ ମନ୍ଦିରଟି ଅଛି, ତ ସେ ମନ୍ଦିର ସାଇଡ଼୍ରେ ଥିଲେ, ବସିଥିଲେ। ତ ଆମେ ଆସିକି ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ସେମାନେ ଏବେ ବସିଛନ୍ତି। କ୍ରିଷ୍ଣା ଆମର କେମିତି ଦୁଷ୍ଟ ହେଉଛି, ସେ କେମିତି ହେଉଛି, କାହାକୁ ବି ସେ ମାନୁନି, ଏତେ ଦୁଷ୍ଟ ହେଉଛି। ଦେଖନ୍ତୁ ସେ କେମିତି ହେଉଛି, ମାନେ ଯାହାକୁ ପାରି ତାହାକୁ ମାରି ବି ଦେଉଛି, ବାଡ଼ଉଛି, ଯାହା ହେଲେ କରୁଛି। ସେ ଏତେ ଦୁଷ୍ଟ, ମାନେ କିଛି କଥା ଶୁଣୁନି। ତ ଏପଟେ ମୁଁ ଭାବିଲି କି ଯାଇକି ତାକୁ ନେଇ ଆସେ। ସେ ଏତେ ଦୁଷ୍ଟ ହେଉଛି, ସେ ଦୌଡ଼ିକି ପଳାଉଛି। ସେ ତଳ ସାଇଡ଼କୁ ଯାଇଛି ନା, ପଡ଼ି ଦେଇଛି, ହେଲେ ତାର ଗୋଡ଼ ହାତ ଭାଙ୍ଗିଯିବ। ତ ମୁଁ ଭାବିକି ତାକୁ ଯାଇକି ନେଇ ଆସିଲି। ତଥାପି ସେ ବହୁତ ଦୁଷ୍ଟ ହେଉଛି, ସେ ଜମା ବି ବସୁନି। ମୁଁ ତାକୁ ବସ୍ ବସ୍ କହିକି କହୁଛି, ତଥାପି ସେ ଜମା ବି ବସୁନି। ତ କ'ଣ ଯେ କରିବ ଭଗବାନ, ଏତେ ଦୁଷ୍ଟ ଛୁଆ, ଖାଲି ଯାହା ହେଉଛି ସେ। ତ ଏପଟେ ଆମର ଦେଖିପାରୁଥିବେ ନାନୀ ଆଣ୍ଡ ଭାଇ ମିଶିକି ବାରମଜା ଖାଉଛନ୍ତି। କ୍ରିଷ୍ଣା ବି ଆମର ବସିକି ଖାଉଥିଲା। ତ ସେ ଦୁଷ୍ଟ ଛୁଆ ନା, ସେ ତଥାପି ରହୁନି। ତ ଏପଟେ ମୁଁ ଭାବିଲି ଯାଇକି ରୋଲ୍ ନେଇ ଆସେ, କାହିଁକି ନା ଏବେ ଆମେ ଘରକୁ ପଳେଇବୁ, ବହୁତ ଟାଇମ୍ ହେଲାଣି ରହିଗଲୁଣି। ତ ରୋଲ୍ ଖୋଜି ଖୋଜି ଜମା ବି ମିଳୁନି, ଏତେ ଭିଡ଼ ଦୋକାନ ଗୁଡ଼ାକରେ। ମାନେ ଫାଷ୍ଟଫୁଡ଼୍ ଦୋକାନରେ ବହୁତ ପ୍ରବଳ ଭିଡ଼। ଆଉ ଅଲଗା ଦୋକାନରେ ଭିଡ଼ ଥାଉ କି ନଥାଉ, ଫାଷ୍ଟଫୁଡ଼୍ ଦୋକାନରେ ପ୍ରବଳ ଭିଡ଼। ତ ଦେଖିପାରୁଥିବେ କେତେ ଭିଡ଼ ଏଇଠି। ମାନେ କାଗଜରେ ଲେଖିକି ଦେଇ ଦେଉଛନ୍ତି, ତ ଆମର ଏତିକିଟା ଦରକାର ରୋଲ୍ କହିକି ଦେଇ ଦେଉଛନ୍ତି। ତ ସେଇଠି ଗୋଟେ ରୋଲ୍ ଆଣିବାଟା କେତେ କଷ୍ଟକର ହେଇପାରୁଥିବ, ଆପଣମାନେ ଭାବିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଏପଟେ ଆମେ ଭାଇଙ୍କୁ କହିଲୁ ଆମେ ବହୁତ ଦୂରରୁ ଆସିଛୁ। ତ ଭାଇ ଆମ କଥାକୁ ଶୁଣିକି ସେ ହଁ କହିଲେ। ଏତେ ସାରା ରୋଲ୍ ଅର୍ଡ଼ର ଥିବା ଭିତରେ ବି ସେ ଆମକୁ ଦେବା ପାଇଁ ରାଜି ହେଇଗଲେ। ତ ସେ ଆମକୁ ଗୋଟିଏ ରୋଲ୍ ଦେଇଦେଲେ, ଆମେ ନେଇକି ପଳେଇ ଆସିଲୁ। ତ ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ମୋର ଶେଷ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।